ସବୁ ନିର୍ବାଚନ ପରେ ପୋଷ୍ଟମର୍ଟମ ହେବା ଏକ ରାଜନୈତିକ ଦଳର ମୁଖ୍ୟ ଭୂମିକା। ତାହେଲେ ଭବିଷ୍ୟତରେ ସାଂଗଠନିକ ଦୃଷ୍ଟିରୁ ବା ବିଭିନ୍ନ କାରଣରୁ କେଉଁଥିପାଇଁ ନିର୍ବାଚନର ସଫଳତା ଆହୁରି ଅଧିକ ଯାଇଥାନ୍ତା କମିଥାନ୍ତା ସେଥିରେ ତର୍ଜମା ହୁଏ, କିଛି ନୂଆ କଥା ନୁହେଁ। ସେହିଭଳି ତର୍ଜମା ସ୍ୱାଭାବିକ ଏବଂ ଭୋଟ କମିବା କଥା ଯେଉଁଟା କହୁଛନ୍ତି, ଆମେ ମାର୍ଜିନରେ 500 ଭୋଟରେ ଜିତିଲେ ବି ଜିତିବା, ତେଣୁ 17,000 ଉପରକୁ ଭୋଟରେ ଜିତିଛୁ। ଏବଂ ତିନିଟି ଯାକ ବ୍ଲକକୁ ଯଦି ଦେଖିବେ, ତାର ଯାହା ଥିଲା ଭୋଟର ଧାରା ଥିଲା ସେଥିରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ପ୍ରମାଣିତ ହୋଇଛି। ତାକୁ ଅଧିକ ଭାବରେ ଆଶା କରିବା ଏକ ସ୍ୱାଭାବିକ କଥା, କିନ୍ତୁ ଯାହା ହେଇଛି ତା କିଛି ମନ୍ଦ ନୁହଁ। 70 ମନ୍ତ୍ରୀ ନେତା ସମସ୍ତେ କର୍ମୀ ଥିଲେ ବିଜୁ ଜନତା ଦଳର। ଆପଣ କାହାକୁ ସାଂସଦ ରୂପରେ ଦେଖୁଥିଲେ, କାହାକୁ MLA ରୂପରେ ଦେଖୁଥିଲେ କି ମନ୍ତ୍ରୀ ରୂପରେ ଦେଖୁଥିଲେ, ସମସ୍ତେ ବିଜୁ ଜନତା ଦଳ କର୍ମୀ ଥିଲେ। ମୁଁ ମନ୍ତ୍ରୀ ପଦ ସଂକ୍ରାନ୍ତରେ ଲବି ଇତ୍ୟାଦି ଇତ୍ୟାଦି କଥା ସଂକ୍ରାନ୍ତରେ ମତ ରଖିବା ପାଇଁ ଚାହେଁ ନାହିଁ। ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। କୌଣସି ଲବି କିଛି କାମ କରେ ନାହିଁ। ମୁଁ ଆପଣମାନେ ଜାଣନ୍ତି କୌଣସି ସମୟରେ କେତେବେଳେ କୌଣସି ପଦପଦବୀର ଦୌଡ଼ରେ ନଥାଏ। ଯେତେବେଳେ ଯଥାର୍ଥ ଭାବନ୍ତି ନେତା ସେତେବେଳେ ମୋତେ ଦାୟିତ୍ୱ ଦେଇଥାନ୍ତି, ମୁଁ ସେ ଦାୟିତ୍ୱ ନେଇଥାଏ। ସରକାରୀ ଦଳର ସଦସ୍ୟ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଜନ ସମସ୍ୟାକୁ କେହି କହିଥାଇ ପାରନ୍ତି, ଏବଂ ତାକୁ ଯଦି ବିରୋଧୀ ଦଳ ଯଥାର୍ଥରେ ଜନ ସମସ୍ୟାକୁ ରଖିପାରୁନାହାନ୍ତି ସେଥିରେ କିଏ ସେଭଳି ସମସ୍ୟା ରଖିଥାଇପାରେ, ଏବଂ ତାହା ବିଧାନସଭାର ନିୟମ କାନୁନ ଭିତରେ। ସାର୍, ପାଟକୁରା ପରେ ବିଜେପିର ଟାର୍ଗେଟ କ'ଣ ଆପଣଙ୍କର? ଯାହା ଧାରା ଦେଖୁଛନ୍ତି ତାହା ହିଁ ପ୍ରତିଫଳିତ ହେବ ବିଜେପିରେ।